ଏଭଳି ଜଣେ ମରିଗଲା। କେହି ବି ତାକୁ ନିର୍ମମ ଭାବରେ ବାଡେଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି। ଏ ଭଉଣୀ ଯୋଉ କହୁଛନ୍ତି ତାଙ୍କୁ ପିଟି ପିଟି ମାରି ନାହାନ୍ତି ବୋଲି, ତାହେଲେ ଆଉ କେମିତି ମଲେ? କଣ ତମକୁ ଦେଖିକିରି ତାଙ୍କୁ ହାର୍ଟଚୋକ୍ ହେଇଗଲା ନା କଣ? ମାନେ ଏମିତି କେମିତି କହିପାରୁଛ? ଏଇ ଏ ଗୋଟେ କଥା ମିଛ କହିଲ ମାନେ ତା ଭିତରେ ଆହୁରି ବି କେତେ ମିଛ ଲୁଚିକି ଥିବ। ଗୋଟେ ଏଡେ ବଡ ଭାଇ ଜଣେ, ତାଙ୍କୁ ବାଡେଇ ବାଡେଇ ମାରିଦେଲେ, ତଥାପି ସେ ମରି ସାରିଲା ପରେ ବି ତମେ କହୁଛନ୍ତି ତାକୁ କଣ ବାଡେଇ ବାଡେଇ ମାରିନାହାନ୍ତି, ଆଉ କଣ ସେ ଅଟୋମେଟିକାଲି ମରିଗଲେ? ଜୀବନ, ମଣିଷ ଜୀବନରେ କିଛି ଭୁଲ ହୁଏ। ଯଦି ବି ହେଇଥିଲା ତ ସମାଧାନ ହେଇପାରିଥାନ୍ତା ନା। ଯଦି ଆପଣଙ୍କ ସେ ଯୋଉମାନେ ବି ବାଡେଇଲେ ଲୋକମାନେ ମିଶେଇକି, ଯଦି ଆପଣଙ୍କ ପୁଅ ସେଠି ହେଇଥାନ୍ତା ତ ଆପଣ କଣ କରିଥାନ୍ତେ? ତାକୁ ନେଇକି କୋଳରେ ପୁରେଇ ଦେଇଥାନ୍ତେ। ସେ କଥାଟାକୁ କଣ କରିଥାନ୍ତେ ନା ସମାଧାନ କରିଦେଇଥାନ୍ତେ। ଏଇଟା ପରା ଅନ୍ୟ ପୁଅ।